ମଠରୁ ବଦ୍ରିନାଥ ଆସିଲା ବେଳେ ଭୂସ୍ଖଳନ ହୋଇଛି। ଯୋଶୀ ମଠରୁ ବଦ୍ରିନାଥ ଆସିଲା ବେଳେ ପାଖାପାଖି ଯଦି 20 କିଲୋମିଟର ଭିତରେ ଭୂସ୍ଖଳନ ହୋଇଛି ଏବଂ ଭୂସ୍ଖଳନରେ ପାଖାପାଖି ଶହ ଶହ ଯାତ୍ରୀ ଯେଉଁମାନେ ରହିଛନ୍ତି ପ୍ରସ୍ତୁତି ରହିଛନ୍ତି। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ପରେ ପରେ ଯଦି କହିବା ସାଧାରଣ ଲୋକମାନେ ଯେଉଁମାନେ ମଧ୍ୟ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ଯେଉଁ ରହିଛି ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଛି ଏବଂ ଯଦି କହିବା ଯେହେତୁ କି ବର୍ଷା ମାସ ଆରମ୍ଭ ହୋଇଗଲାଣି ତ ପୂର୍ବରୁ ମଧ୍ୟ 2-3 ଥର ଭୂସ୍ଖଳନ ହୋଇଛି। ଜିଲ୍ଲା ପ୍ରଶାସନ ଉତ୍ତରାଖଣ୍ଡ ପ୍ରଶାସନ ସବୁବେଳେ ତତ୍ପର ରହିଛି ଏବଂ ତତ୍ପରତା ଦେଖାଇକି ରାସ୍ତା ଗୁଡ଼ିକୁ କ୍ଲିୟର କରୁଛି। ଉତ୍ତରାଖଣ୍ଡରୁ ଏବଂ ବଦ୍ରିନାଥରୁ ସତରୂପା ସାମନ୍ତରାୟ ଅର୍ଘ୍ୟ।